ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବସ୍ମିତା, ଓଡ଼ିଆ କିଚେନ୍କୁ ସ୍ୱାଗତ। ଆଜିର ରେସିପି ହେଲା ବିନା ଟମାଟୋରେ କେମିତି ମୁଁ ଅଣ୍ଡା ଆଳୁ ଝୋଳ ତିଆରି କରିବି। ଚାଲ କରିବା ଆଜିର ଦେଖିବା। ରେସିପି ଅଣ୍ଡା ଆଳୁ ଝୋଳ। ଅଣ୍ଡା ଆଳୁ ଝୋଳ ପାଇଁ ମୁଁ ଏଠି ନେଇଛି ଆଠଟି ଅଣ୍ଡା, ରସୁଣ, ଦୁଇଟି ଶୁଖିଲା ଲଙ୍କା, 1 ଇଞ୍ଚର ଅଦା, ଦୁଇଟି ପିଆଜ, ହଳଦୀ, ଦୁଇଟି ଆଳୁ, ସ୍ୱାଦ ଅନୁସାରେ ଲୁଣ, ଚିଲି ପାଉଡ଼ର, ସୋରିଷ ତେଲ। ପ୍ରଥମେ ଗୋଟେ ଆଳୁକୁ ମୁଁ ଦୁଇ ଫାଳ କରି କାଟି ନେଇଛି। ତାପରେ ଗ୍ୟାସ୍କୁ ଅନ୍ କଲି, ଗୋଟେ ପଟ୍ ବସେଇଲି। ପଟ୍ରେ ମୁଁ କିଛି ଗରମ ପାଣି ଦେଲି। ପାଣି ଫୁଟିଲା ପରେ ମୁଁ ଏଠି ଅଣ୍ଡା ଆଳୁକୁ ସିଝେଇଲି। ଅଣ୍ଡା ଆଳୁକୁ ସିଝେଇବା ଭିତରେ ମୁଁ ଗୋଟେ ପିଆଜକୁ ଚୁନ ଚୁନ କରିକି କାଟି ନେଉଛି ମସଲା ପାଇଁ। ଏଠି ପିଆଜ କାଟି ଦେଇଛି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ନେଲି ରସୁଣ, 1 ଇଞ୍ଚର ଅଦା, ଦୁଇଟି ଶୁଖିଲା ଲଙ୍କାକୁ ଭଲ ଭାବରେ ପେଷ୍ଟ କରି ନେବା। ଏଠି ପେଷ୍ଟ ହୋଇଯାଇଛି। ତା ତା ଭିତରେ ମୋର ଅଣ୍ଡା ଆଳୁ ସିଝି ଯାଇଛି। ତାକୁ ଗୋଟେ ଥଣ୍ଡା ପାଣିରେ କାଢ଼ି ନେବା। ଭଲ ଭାବରେ ଅଣ୍ଡାକୁ ଛଡ଼େଇ ନେବା। ଆଳୁକୁ ବି ମଧ୍ୟ ସେଇଭଳି ଛଡ଼େଇ ଦେବା। ତାପରେ ଗ୍ୟାସ୍କୁ ଅନ୍ କରିବା, କଢ଼େଇକି ବସେଇବା। କଢ଼େଇ ଗରମ ହେଲା ପରେ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଠି ଅଣ୍ଡାକୁ ଭାଜି ନେଇଛି। କିଛି ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଅଣ୍ଡାକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଅଣ୍ଡା ଲାଲ ହେଇଗଲାଣି, ତାକୁ ଗୋଟେ ଥାଳିକି ବାହାର କରି ନେବା। ତାପରେ କିଛି କଟା ପିଆଜ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଲି। ପିଆଜ ମଉଳିବା ପାଇଁ ମୁଁ ଲୁଣ ଏଠି ଦେଇଛି। ତାପରେ ଅଦା ରସୁଣ ପେଷ୍ଟ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା, ଧଣିଆ ପାଉଡ଼ର ନେବା। ଏଠି ରାଗ ଯେତିକି ଖାଇବେ, ସେତିକି ଅନୁସାରେ ଚିଲି ପାଉଡ଼ର ଦେବା। ତାକୁ ଭଲ ଭାବରେ କଷି ନେବା। ତାପରେ ଅଣ୍ଡା ଆଳୁକୁ ପକେଇକି ତାକୁ ଭଲ ଭାବରେ ମୁଁ କଷି ନେଉଛି। ଅଣ୍ଡା ଆଳୁ କଷା ହେଇଗଲା। ତାପରେ କିଛି ଗରମ ପାଣି ଦେବା। ଆପଣ ଯେତିକି ଝୋଳ ରଖିବେ, ସେତିକି ଅନୁସାରେ ପାଣି ଦେବେ। ମୁଁ ଏଠି ରସା ଟାଇପ୍ର କରିଛି ତ, ସେଇଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ହେଇଗଲା ଆମ ଅଣ୍ଡା ଆଳୁ ରସା। ଆକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।